ମୁଁ ଦେବଗଡ଼ ଜିଲ୍ଲାର ସମ୍ପାଦକ ରଞ୍ଜିତ କୁମାର ପ୍ରଧାନ। ଆଜି ଆମେ ଗୋଟେ ଭିଡ଼ିଓ ବନଉଛୁ ଭାଇ, ଯୋଉଟାକି ଆମ ଦେବଗଡ଼ ଜିଲ୍ଲାର ଯୋଉଟା ଆମର ଆସିଛି ବାୟୋଡାଟା ଫର୍ମ, ଏମିତି ଗୋଟେ ବାୟୋଡାଟା ଫର୍ମ ହେବ, ସେଥିପାଇଁ ଆମେ ଭିଡ଼ିଓଟା ବନେଇଲୁ, ଯୋଉଟାକି ଆମର ପଞ୍ଚାୟତର ସେକ୍ରେଟେରୀ ପ୍ରେସିଡେଣ୍ଟ ମାନଙ୍କୁ ସୁବିଧା ହେବ, ସେଥିପାଇଁ ଏଇଟା ଆଜି ବନା ହେଇଛି। ଏଇଟା ଯୋଉଟାକି ମୋର ନିଜର, ମୁଁ ରଞ୍ଜିତ କୁମାର ପ୍ରଧାନ। ତ ପ୍ରଥମେ ଯୋଉ ଭାଇମାନଙ୍କର ବନାଯିବ ବାୟୋଡାଟା ଫର୍ମ ହେବ, ସେ ଭାଇମାନଙ୍କୁ ପ୍ରଥମେ ଓଡ଼ିଆ ଅକ୍ଷରରେ ଲେଖା ହେଇଛି, 10ଟା ନିୟମ ଅଛି, 10ଟା ନିୟମକୁ ପ୍ରଥମେ ଭଲ ଭାବେ ପଢ଼େଇବେ, ସେ ନିଜେ ପଢ଼ିବେ, ତାଙ୍କ ନିଜ ହାତରେ ଫିଲଅପ୍ କରିବେ। ଏଇଟା ଯେମିତି ମୁଁ ନିଜଟାଟା ମୁଁ ଆଜି ଲେଖିଛି, ସେଇଟା ମୋ ନାଁ ଲେଖିଛି ଓଡ଼ିଶା ମହାସଂଘର, ନିଜ ହିସାବରେ ମୁଇଁ ନିଜ ନୀତି ନିୟମ ମାନିକିରି ଚଳେଇବି ବୋଲି ଏଇଟା ନିୟମ କରାହେଇଛି। ଆଉ ଏଇଟା ଆମର 4ଟା ଡକ୍ୟୁମେଣ୍ଟ ମାଗୁଛନ୍, ଗୋଟେ ଆଧାର କାର୍ଡ, ଲାଇସେନ୍ସ କପି, ପାସପୋର୍ଟ ସାଇଜ୍ର ଫଟୋ, ଆଉ ଗୋଟେ ଏନ୍ଭଲପ୍, ଯେନ୍ଟା ଏଇଟା ଆମର କରାହେଇଛି ବତଉଛନ୍ତୁ। ତ ଆମେ ଫିଲଅପ୍ କେମିତି କରିବା ଭାଇମାନେ, ଯଦି ଆମେ ଫିଲଅପ୍ କରିବା, ଏଇଟା ଦେଖନ୍ତୁ, ପ୍ରଥମେ ଡେଟ୍, ଯୋଉ ଡେଟ୍ରେ ଆପଣମାନେ କରିବେ, ଆଜି ଯେମିତି 23/11/2021 ମୁଁ ସେଇଟା ଲେଖିଛି। ଏଠି ଗୋଟେ ଫଟୋ ଚମକିବ ଭାଇ, ଏ ଜାଗାରେ ଗୋଟେ ଫଟୋ, ଆପଣଙ୍କର ଡ୍ରେସ୍ ବର୍ଦ୍ଧି ଥିବ, ଲଗ ଲାଗିଥିବ, ସେଇଭଳି ଫଟୋ ଗୋଟେ ଦେବେ। ମେମ୍ବର ଆଇଡି ଏଇଟା ଆପଣ ଦେବେନି, ଏ ଆଇଡି ଆମ ବନେଇଲା ବେଳେ ସେଠି ଫିଲଅପ୍ ହବ, ଏଠି ଆପଣଙ୍କର କିଛି କାମ ନାହିଁ। ଏଠି ନେମ୍ ଅଛି, ନେମ୍ ଜାଗାରେ ଆପଣ ନିଜ ନାଁଟା ଦେବେ, ଫାଦର୍ସ ନେମ୍ରେ ଆପଣଙ୍କ ବାପା ନାଁ ଦେବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକର ଲେଖିଦେବେ, ଏଠି ବ୍ଲକ, ଆପଣଙ୍କ ଗ୍ରାମ, ଆପଣଙ୍କ ଜିପି, ଆପଣଙ୍କ ପିନ୍ ନମ୍ବର, ଲାଇସେନ୍ସ ନମ୍ବର, ଆପଣଙ୍କ ଆଧାର କାର୍ଡ ନମ୍ବର ଲେଖିବେ, ଆପଣଙ୍କ ନିଜ ମୋବାଇଲ ନମ୍ବର ଦେବେ, ଆପଣଙ୍କ ଫ୍ୟାମିଲିର କାହାରି ବି ମୋବାଇଲ ନମ୍ବର ଦେବେ, ଜଣ ଲାଷ୍ଟରେ ଦେବେ ବ୍ଲଡ୍ ଗ୍ରୁପ। ଆଉ ଯୋଉ ଲାଇସେନ୍ସ ନମ୍ବର ଦେବେ, ସେ ଲାଇସେନ୍ସ ନମ୍ବର ଭ୍ୟାଲିଡ଼ି ଥିବା ଦରକାର, ଲାଇସେନ୍ସଟା ଭ୍ୟାଲିଡ଼ି ଥିବା ଦରକାର। ଆପଣ ଏମିତି ଫିଲଅପ୍ କରିବେ, ତଳେ ଆପଣ ସାଇନ୍ ମାରିବେ, ଏଠି ଗୋଟେ ଆପଣ ସାଇନ୍ ମାରିବେ, ଏଠି ଆମ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏଇ ସାଇନ୍ ମାରିବେ ନାହିଁ। ଏଠି ଏଇଟା କେବଳ ଗୋଟେ ତିଆରି ହେଉଛି, ଆପଣ ଯଦି ଭୁଲ କରିଦେବେ ଆପଣଙ୍କ ଫେର ଅସୁବିଧା ହେବ, ଯାହା ଲେଖିବେ ଆଗ ପଛ ଭାବି ଚିନ୍ତିକିରି ଏଠି ଲେଖିବେ, ଭୁଲ କରିବେନି, କାରଣ ଏଇଟା ଡବଲ ମିଳିବନି ଭାଇ ଆପଣମାନଙ୍କୁ। ତ ଏଇଟା ହେଲା ଆମର ବାୟୋଡାଟା ଫର୍ମ। ଏଇଟା ସହିତ ଆପଣ ଲାଇସେନ୍ସ ଜେରକ୍ସ, ଆଧାର କାର୍ଡ ଜେରକ୍ସ, ଆଉ ଗୋଟେ ଏମିତି ହ୍ୟାଣ୍ଡଗ୍ଲୋଭ୍, ଯୋଉଟାକି ହ୍ୟାଣ୍ଡଗ୍ଲୋଭ୍ ଆମର ରହୁଛି, ସେଠି ଆପଣଙ୍କ ନିଜ ଆଡ୍ରେସ୍ ଲେଖିବେ, ଏଇଟା ଯେମିତି ମୋରଟା ରଞ୍ଜିତ କୁମାର ପ୍ରଧାନ, ମୋ ନିଜ ଆଡ୍ରେସ୍ ମୁଁ ଦେଇଛି। ଏଠି ଗୋଟେ ଲାଇସେନ୍ସ ସହିତ ଏଇଟା ଗୋଟେ ଦେବେ, ଏମିତି ଆପଣଙ୍କ ପାଖରେ ଯୋଉଟା ଆମେ ଫଟୋ ରଖୁଛନ୍, ଏମିତି ଫଟୋ ଆସୁଛି, ସେଇଟା ଏଠି ଗୋଟେ ଫଟୋ ରହିଗଲା, ଆଉ 2ଟା ଫଟୋ ଆପଣ ଦେବେ, ସେଇଟାକୁ ଏଠି ଷ୍ଟେପଲର ମାରିବେ, ପ୍ଲସ୍ ଆମ ଲାଇସେନ୍ସ ଜେରକ୍ସ, ଆଧାର କାର୍ଡ ଜେରକ୍ସ, ଏଇଟା ଷ୍ଟେପଲର ମାରିକିରି ଆପଣ ଏଟାକୁ ପଞ୍ଚିଂ କରିକି ଆପଣ ନେଇକିରି ଆପଣଙ୍କ ସେକ୍ରେଟେରୀ ପ୍ରେସିଡେଣ୍ଟ ପାଖରେ ଜିମା ଦେବେ, ଯାହା ପାଖରେ ଜିମା ଦେବେ ତାଠୁ ସାଇନ୍ ନା ମରିବେ, ଯିଏ ସାଇନ୍ ମାରିବ ରିସିପ୍ଟ ସାଇନ୍, ଯାହା ପାଖରେ ଆପଣ ଜମା ଦେବେ ତା ପାଖରେ ସାଇନ୍ ମରିବେ। ଆଉ ଆମର ତ ଦେବଗଡ଼ ଜିଲ୍ଲାର ସବୁ ଭାଇମାନଙ୍କୁ କୁହାଯାଇଥିଲା କି ଆମର ଯୋଉଟାକି ପଇସା କିଛି ଦେବେନି କାହାକୁ, ଯାହା ଯଦି କିଛି ଦରକାର ପଡ଼ିଲେ ଆମେ ପଛେ କହିପାରୁ ଆପଣଙ୍କୁ। ବର୍ତ୍ତମାନ ଆପଣଙ୍କ କୌଣସି ସେକ୍ରେଟେରୀ ପ୍ରେସିଡେଣ୍ଟ ଯଦି ଆପଣମାନଙ୍କୁ କିଛି ପଇସା ମାଗିବେ ତାହେଲେ ଆପଣ ଦେବେନି କିଛି, ଯଦି କୌଣସି ସେକ୍ରେଟେରୀ ପ୍ରେସିଡେଣ୍ଟ ଆପଣଙ୍କୁ ପଇସା ମାଗିବେ ଆପଣ ଦେବଗଡ଼ ଉପରେ ପିନ୍ ଦେଇପାରିବେ, ନହେଲେ ଆମ ଦେବଗଡ଼ର ଜିଲ୍ଲାର ସେକ୍ରେଟେରୀ କିମ୍ବା ଦେବଗଡ଼ ପ୍ରେସିଡେଣ୍ଟ ମହୋଦୟଙ୍କୁ ଆପଣ ପଚାରିପାରିବେ। ମୁଁ ଭାବୁଛି ଏତିକିରେ ଆପଣମାନେ ବୁଝିପାରିଥିବେ, ଯଦି କିଛି ବୁଝିପାରିବେନି ଭାଇମାନଙ୍କୁ ନମସ୍କାର, ଆଉ ଥରେ ଆପଣମାନେ ଜଣାଇବେ। ଜୟ ଜଗନ୍ନାଥ।